ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କେଟିମମ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଝିଅର ସ୍ପେଶାଲ୍ ରିକ୍ୱେଷ୍ଟରୁ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିକେନ୍ ବିରିୟାନୀ, ସେ ପୁଣି କଡ଼ାଇରେ। ପ୍ରଥମେ ମୁଁ କିଛି ପିଆଜ କାଟି ଦେଇଥିଲି ବଡ଼ ବଡ଼ ସାଇଜ୍ର, ଛୋଟ ଛୋଟ ସାଇଜ୍ର ଟମାଟୋ କାଟିଥିଲି, ଆଳୁ କାଟିଥିଲି, ଅଦା ରସୁଣକୁ ଭଲ ଭାବେ ପେଷ୍ଟ କରିଦେଇ କଡ଼ାଇ ବସିକି ସେଇଥିରେ ତେଲ ପକାଇକି ବଡ଼ ସାଇଜ୍ର କଟା ଯାଇଥିବା ପିଆଜକୁ ଛାଡ଼ି ନେବା ପାଇଁ ଛାଡ଼ି ଦେଇଥିଲି। ଏପଟେ ମୋର ଚିକେନ୍ ଆସିଯାଇଥିଲା। ତାକୁ ମୁଁ ଭଲ ଭାବେ ଧୋଇ ସେଇଥିରେ ମୁଁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ଲେମ୍ବୁ, ଦହି, ତେଲ, ଆଳୁ। ଏପଟ ମୋର ପିଆଜ ଭଲ ଭାବେ ହେଇଯାଇଥିଲା। ସେଇ ପିଆଜକୁ ମୁଁ ଛାଣିକି ରଖିଦେଲି ବାହାରେ। ସେଇ ଯାଇଥିବା ପିଆଜ କିଛି ପକେଇକି, କଞ୍ଚା ଲଙ୍କା ଦେଇକି ଭଲ ଭାବେ ଚିକେନଟାକୁ ଗୋଳେଇକି ରଖିଦେଲି। ତାପରେ ସେଇ ଛଣା ଯାଇଥିବା ତେଲରେ କିଛି ଗୋଟା ମସଲା, ଜିରା ପକେଇକି ସେଇଥିରେ କଟା ଯାଇଥିବା ପିଆଜକୁ ପକେଇକି ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ଏପଟରେ ମୁଁ କିଛି ପାଣି ନେଇକି ସେଇଥିରେ ଗୋଟା ମସଲା, ଗୋଟା ଜିରା, ଲୁଣ, ତେଲ, ଲେମ୍ବୁ ଲେମ୍ବୁ ପକେଇକି ତାକୁ ଛାଡ଼ି ଦେଇଥିଲି। ଏପଟେ ମୋର ପିଆଜ ନାଲି ହେଇଯାଇଥିଲା। ସେଇଥିରେ କଟା ଯାଇଥିବା ଟମାଟୋକୁ ଭାଜିଦେଲି। ଟମାଟୋ ଭଲ ଭାବେ ଭାଜି ହେଇଗଲା ପରେ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ପକେଇକି ସେଥିରେ କିଛି ପାଣି ଦେଇକି ତାକୁ ଛାଡ଼ି ଦେଇଥିଲି। ବିରିୟାନୀ ଚାଉଳ ଭଲ ଭାବେ ଧୋଇକି ତାକୁ 10 ମିନିଟ୍ ପାଇଁ ପାଣିରେ ଭିଜେଇକି ଛାଡ଼ି ଦେଇଥିଲି। ଏପଟେ ମୋର ମସଲା ଭଲ ଭାବେ ହେଇଯାଇଥିଲା। ସେଥିରେ କିଛି ଧନିଆ ଗୁଣ୍ଡ ଦେଇକି ଚିକେନକୁ ଭଲ ଭାବେ ଢାଳିକି ତାକୁ ଭଲ ଭାବେ କଷି ଦେଇଥିଲି। ଏପଟେ ମୋର ପାଣି ଫୁଟି ଯାଇଥିଲା। ସେଇ ପାଣି ଚାଉଳ ପକେଇକି ସେଇ ଭଲ ଭାବେ ଫୁଟିଗଲା ପରେ ସେଇ ପାଣିରୁ ମୁଁ ତାଟିଆରେ ଅଲଗା ଜାଗାରେ କିଛି କାଢ଼ିକି ରଖିଦେଇଥିଲି। ତାପରେ ଚାଉଳକୁ ଛାଣି ଦେଇଥିଲି। ମୋର ଚିକେନ ବି ଭଲ ଭାବେ କଷି ଯାଇଥିଲା। ଏପଟେ ଦେଖନ୍ତୁ, ମୋର ଚିକେନ କେତେ ବଢ଼ିଆ ଭାବେ କଷି ଯାଇ ଧନିଆ ପତ୍ର, ଲେମ୍ବୁ, କେଉଡ଼ା ୱାଟର ସବୁ ନେଇକି ମୁଁ ରେଡ଼ି କରିଦେଇଥିଲି। ତାପରେ ଲେୟର କରିବା ପାଇଁ ଧନିଆ ପତ୍ର, ପିଆଜ, ଲେମ୍ବୁ, କେଉଡ଼ା ୱାଟର, ତେଲ। ମୋ ପାଖରେ ଘିଅ ଆଭେଲେବୁଲ୍ ନଥିଲା ଆଜି, ଘିଅ ଆଡ଼୍ କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ନମସ୍କାର, ବାଏ ବାଏ।